ଘରୋଇ ଆମ୍ବୁଲାନ୍ସ ସେବାକୁ ଚଢ଼ିଛି ବ୍ୟବସାୟର ନିଶା। ରୋଗୀର ଜୀବନ ଯାଉ ପଛେ, ହାତକୁ ଟଙ୍କା ଆସୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ। ଘରୋଇ ଆମ୍ବୁଲାନ୍ସ ମାଲିକଙ୍କ ସେବା ନାଁରେ ବ୍ୟବସାୟ ନୀତି ଯୋଗୁଁ ଚାଲିଯାଇଛି ଜଣେ ରୋଗୀଙ୍କ ଜୀବନ। ଗତ 23 ତାରିଖ ରାତି ଋଷିକେଶ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ଗୋଟିଏ ଦିନ ହସ୍ପିଟାଲରେ ରହିବା ପରେ ଅଧିକ ଗୁରୁତର ହେବାରୁ ରୋଗୀଙ୍କୁ ଭୁବନେଶ୍ୱର କେୟାର ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ଡାକ୍ତର କହିଥିଲେ। ହେଲେ ରୋଗୀଙ୍କୁ କ୍ରିଟିକାଲ କେୟାର ଆମ୍ବୁଲାନ୍ସରେ ହିଁ ନେବାକୁ ଡାକ୍ତର ନିର୍ଦ୍ଦିଷ୍ଟ କରି ପରାମର୍ଶ ଦେଇଥିଲେ। ଦାଦାଙ୍କ ଦେହ ଖରାପ ହେଇଥିଲା, ତ ତାଙ୍କୁ ଆମେ ଆଇଜିଏଚ୍ରେ ଆଡମିଟ୍ କରିଥିଲୁ। ଆଇଜିଏଚ୍ରେ ଗୋଟେ ଦିନ ରହିଲା ପରେ ଆଇଜିଏଚ୍ ବାଲା ଆମକୁ କହିଲା କି ଆପଣ ତାଙ୍କୁ ଭୁବନେଶ୍ୱରରେ କେୟାର ହସ୍ପିଟାଲକୁ ନେଇଯାଆନ୍ତୁ। ଡକ୍ଟର ଆମକୁ କହି ବି ଥିଲେ କି କିଛି ଯେଉଁ ବି ଆମ୍ବୁଲାନ୍ସ ନେବେ, ଯୋଉଟା କ୍ରିଟିକାଲ କେୟାର ଆମ୍ବୁଲାନ୍ସ ଥିବ। ତାପରେ ଆମେ ଗଲୁ ବାହାରକୁ କ୍ରିଟିକାଲ କେୟାର ଆମ୍ବୁଲାନ୍ସ ଖୋଜିବା ପାଇଁ। ଠିକ୍ ଆଇଜିଏଚ୍ ସାମ୍ନାରେ ଯେଉଁ ଆମ୍ବୁଲାନ୍ସ ଗୁଡ଼ା ଥିଲା, ସେଇଠି ଯାଇକିନା ବୁଝିଲା ବେଳକୁ ସେମାନେ କହିଲେ ଆମକୁ କି ଯେଉଁ ଗାଡ଼ି ଲାଇନ୍ରେ ଅଛି, ଆପଣଙ୍କୁ ସେଇ ଗାଡ଼ି ହିଁ ନେବାକୁ ପଡ଼ିବ। ତାପରେ ଆମକୁ ଗୋଟେ ପିଲା ଦେଖେଇଲେ ଆଉ କହିଲେ କି ଇଏ ହେଉଛନ୍ତି ଆପଣଙ୍କର ଡ୍ରାଇଭର, ଟେକ୍ନିସିଆନ୍ ଟିକେ ସମୟରେ ଆସୁଛନ୍ତି। ତାପରେ ଟେକ୍ନିସିଆନ୍ ଆସିଲା, ସେ ଗଲା, ଡକ୍ଟର ସହିତ କଥା ହେଲା, ଡକ୍ଟର ତାଙ୍କୁ ସବୁ ବୁଝେଇଦେଲା ଏବଂ ଡକ୍ଟର ତାଙ୍କୁ ଏଇଟା ବି କହିଥିଲା କି ଅକ୍ସିଜେନର ସପ୍ଲାଏ 2-3 ସେକେଣ୍ଡ ପାଇଁ ବି ରଖିବେନି, ବନ୍ଦ କରିବେନି ଅକ୍ସିଜେନର ସପ୍ଲାଏ। ତାପରେ ସିଏ ଆସିଲେ ତଳକୁ। ତଳକୁ ଆସିଲା ପରେ ସିଏ ଆଉ ଦେଖା ଦେଲେନି। ଯୋଉ ଲୋକଟା ଡ୍ରାଇଭର ବନିଥିଲା, ସିଏ ବନିଗଲା ଏବେ ଟେକ୍ନିସିଆନ ଏବଂ ସିଏ ଆମ ସହିତ କହିଲା କି ମୁଁ ଆପଣଙ୍କ ଟେକ୍ନିସିଆନ ବନିକିନା ଯାଉଛି, ଆଉ ମୁଁ ହିଁ ଟେକ୍ନିସିଆନ ଏଇ ଗାଡ଼ିରେ ଯାଏ। ଆଜି ଡ୍ରାଇଭର ନଥିଲା ବୋଲି ସେ ମତେ ଡ୍ରାଇଭର ବନେଇଥିଲେ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଥିବା ବେଳେ ତାଙ୍କୁ ଶ୍ରୀଜଗନ୍ନାଥ ଆମ୍ବୁଲାନ୍ସ ସେବାର କ୍ରିଟିକାଲ କେୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ କୁହାଯାଇଥିଲା। ଏଥିପାଇଁ ଆମ୍ବୁଲାନ୍ସ ସେବାର ମାଲିକ ବିକ୍ରମ ଚୌଧୁରୀ 19,000 ଟଙ୍କା ଚାର୍ଜ କରିଥିବା ବେଳେ 10,000 ଟଙ୍କା ଆଡଭାନ୍ସ ନେଇଥିଲେ। ତେବେ ଏହି କ୍ରିଟିକାଲ କେୟାର ଆମ୍ବୁଲାନ୍ସ କେତେ ଫିଟ୍ ଥିଲା ଆଉ ରୋଗୀଙ୍କୁ ଭୁବନେଶ୍ୱର ଅଣାଯିବା ବେଳେ କଣ ସବୁ ଘଟିଗଲା, ଶୁଣନ୍ତୁ। ଆମେ ରାଉରକେଲାରୁ ବାହାରିଲୁ ଅପରାହ୍ନ ସନ୍ଧ୍ୟା 4ଟା ପାଖାପାଖି। 4ଟା ବେଳେ ଏଇଠୁ ଆମେ ଲାଠିକଟା ଯାକେ ପହଞ୍ଚିଛୁ। ଲାଠିକଟାରେ ଗାଡ଼ିର ଏସି କାମ ଆଉ ଦେଲାନି। ଲାଠିକଟାରୁ ବଣେଇ ତାକୁ ପହଞ୍ଚୁ ପହଞ୍ଚୁ ଗାଡ଼ିର ଫ୍ୟାନ୍, ଲାଇଟ୍, ଏସି ସବୁ ବନ୍ଦ ହେଇଗଲା। ବାସ୍, ଯେଉଁ ମେସିନ୍ ଚାଲୁଥିଲା, ସେଇ ମେସିନ୍ଟା ଚାଲୁଥିଲା। ବଣେଇରୁ ଆମେ ପାଲଡ଼ା ଯେତେବେଳେ ପହଞ୍ଚିଲୁ, ପାଲଡ଼ାରେ ପୁରା ଗାଡ଼ି ବ୍ରେକ୍ଡାଉନ୍ ହେଇଗଲା। ଗାଡ଼ି ବ୍ରେକ୍ଡାଉନ୍ ହେବା ଯୋଗୁରୁ ସବୁ ମେସିନ୍ ବନ୍ଦ ହେଇଗଲା, ଅକ୍ସିଜେନ୍ ସପ୍ଲାଏ ବି ଆସିଲାନି। ତାପରେ ସେ ଡ୍ରାଇଭର ଗୋଟେ ଟ୍ରକକୁ ଅଟକେଇ ଗାଡ଼ିଟିକୁ ଧକ୍କା ଦେବା ପାଇଁ କହିଲେ। ତାପରେ ଆମେ ଗାଡ଼ି ଷ୍ଟାର୍ଟ କଲୁ। ଗାଡ଼ି ଷ୍ଟାର୍ଟ ତ ହେଇଗଲା, କିନ୍ତୁ ଅକ୍ସିଜେନର ସପ୍ଲାଏ, ଅକ୍ସିଜେନ କି ଅଲଗା ଯେଉଁ ମେସିନ୍ ଲାଗିଥିଲା, ସେଗୁଡ଼ା ଆଉ କାମ ଦେଲାନି। ତ ଯେଉଁ ଲୋକ ଆମ ସହିତ ଆଟେଣ୍ଡାଣ୍ଟ ବନା ଯାଇଥିଲା, ସେ ତାର ନିଜ ହାତରେ ଅକ୍ସିଜେନ ପମ୍ପ କରିବାରେ ଲାଗିଲା ଏବଂ ସେ ଆମକୁ ଏଇଟା କହିଲା କି ଯେଉଁ କାମ ମେସିନର, ସେଇ କାମଟା ମୁଁ କରୁଛି, ଏଇ ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ, ଆମେ ପହଞ୍ଚିଯିବୁ। କିନ୍ତୁ ଆମେ ଭୁବନେଶ୍ୱରରୁ ଆଉ ଗୋଟେ ଆମ୍ବୁଲାନ୍ସ ଡକେଇଥିଲୁ, ଯୋଉଟା ଆମକୁ ପାଲହଡ଼ାରୁ ଟିକେ ଆଗକୁ ଗଲା ପରେ ସିଏ ଆସିକିନା ଆମକୁ ନେଇକିନା ଗଲା। ଆଉ କିନ୍ତୁ ଆମେ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ସକାଳ 4:30 ହେଇଯାଇଥିଲାଣି ଆଉ ଦାଦା ସେତେବେଳେ ଆଉ ନଥିଲେ। ଏନେଇ ରାଉରକେଲା ସେକ୍ଟର 19 ପୋଲିସ ଷ୍ଟେସନରେ ଗତ 30 ତାରିଖ ଦିନ ଏକ ମାମଲା ରୁଜୁ ହୋଇଛି। ଏହାସହ ନ୍ୟାସନାଲ ଆମ୍ବୁଲାନ୍ସ କୋଡ୍ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି।